ପିଲାମାନେ, ତୁମେ ତୁମ ଜନ୍ମଦିନ କେଡ଼େ ଧୁମଧାମରେ ପାଳନ କରିଥାଅ ନା? ତୁମ ଜନ୍ମଦିନରେ ବାପା ତୁମକୁ ନୂଆ ପୋଷାକ ଆଣି ଦିଅନ୍ତି, ଆଉ ମା ନାନା ରକମର ଖାଦ୍ୟ ତିଆରି କରି ଖାଇବାକୁ ଦିଅନ୍ତି। ପିଲାମାନେ, ତୁମ ଜନ୍ମଦିନରେ ସକାଳୁ ଉଠିବା ଠାରୁ ଆରମ୍ଭ କରି ରାତି ଶୋଇବା ପର୍ଯ୍ୟନ୍ତ ନୂଆ ପୋଷାକ ପିନ୍ଧି ମନ୍ଦିର ଯିବା, ଘରେ ସାଙ୍ଗମାନଙ୍କ ସହ ମିଶି କେକ୍ କାଟିବା ଭଳି କେତେ ଯେ କାର୍ଯ୍ୟକ୍ରମ ହୋଇଥାଏ। ପିଲାମାନେ, ଆଜି ଆମେ ତୁମ ବହିର ଏହିଭଳି ଗପଟିଏ ଶୁଣିବା। ଗପଟିର ନାଁ ରତ୍ନାକରର ଜନ୍ମଦିନ। ପିଲାମାନେ, ରତ୍ନାକର ମଧ୍ୟ ତୁମ ଭଳି ଗୋଟିଏ ଛୋଟ ପିଲା ଏବଂ ଆଜି ତା ଜନ୍ମଦିନ। ତେବେ ଚାଲ ପିଲାମାନେ ଦେଖିବା ରତ୍ନାକର ତା ଜନ୍ମଦିନ କିଭଳି ପାଳନ କରୁଛି। ପିଲାମାନେ, ଗପଟି ଶୁଣିବା ପୂର୍ବରୁ ଚାଲ ତୁମ ବହିରେ କ'ଣ ସବୁ ଚିତ୍ର ରହିଛି ଦେଖିବା। ଆରେ ବା, ବହିରେ 2ଟି ଚିତ୍ର ଅଛି। ଗୋଟିଏ ଚିତ୍ରରେ ରତ୍ନାକରକୁ ତା ସାଙ୍ଗମାନେ ଜନ୍ମଦିନ ଉପହାର ଦେଇ ଶୁଭେଚ୍ଛା ଜଣାଉଛନ୍ତି, ଆଉ ଗୋଟିଏ ଚିତ୍ରରେ ସମସ୍ତେ ମିଶି ଗଛ ଲଗାଉଛନ୍ତି। ତେବେ ପିଲାମାନେ ଚାଲ ଗପଟି ଶୁଣିବା। ରତ୍ନାକର ତୁମ ଭଳି ଗୋଟିଏ ଛୋଟ ପିଲା। ସିଏ ତା ଗାଁ ସ୍କୁଲରେ ପ୍ରଥମ ଶ୍ରେଣୀରେ ପାଠ ପଢ଼େ। ହେଲେ ପିଲାମାନେ, ଆଜି ରତ୍ନାକରର ଜନ୍ମଦିନ। ସବୁଦିନ ଭଳି ସେ ବଡ଼ି ଭୋରରୁ ଉଠିଲା। ଉଠୁ ଉଠୁ ତା ମା, ବାପା ଏବଂ ଘରର ସମସ୍ତେ ତାକୁ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଏବଂ ରତ୍ନାକର ସମସ୍ତଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଗ୍ରହଣ କଲା। ଏହାପରେ ରତ୍ନାକରକୁ ତା ମା କହିଲେ, ପୁଅ, ଜଲ୍ଦି ଜଲ୍ଦି ନିଜ ନିତ୍ୟକର୍ମ ସାର। ବାପା ଆଣି ଦେଇଥିବା ନୂଆ ପୋଷାକ ପିନ୍ଧି ମନ୍ଦିରକୁ ଯିବ। ମାଙ୍କ କଥା ମାନି ରତ୍ନାକର ଯଥାଶୀଘ୍ର ସ୍ନାନ ସାରିଲା ଏବଂ ମା ତାକୁ ନୂଆ ଡ୍ରେସ୍ ପିନ୍ଧେଇ ଦେଲେ। ଏହାପରେ ରତ୍ନାକର ତା ବାପାଙ୍କ ସହ ମିଶି ମନ୍ଦିରକୁ ଗଲା। ରତ୍ନାକର ଠାକୁରଙ୍କ ନିକଟକୁ ଯାଇ ପ୍ରଣାମ କଲା। ଠିକ୍ ସେହି ସମୟରେ ତା ସାଙ୍ଗସାଥି ମଧ୍ୟ ମନ୍ଦିରକୁ ଆସି ପହଞ୍ଚିଲେ ଏବଂ ରତ୍ନାକରକୁ ବିଭିନ୍ନ ପ୍ରକାରର ଉପହାର ଦେଇ ଜନ୍ମଦିନର ଶୁଭେଚ୍ଛା ଜଣାଇଲେ। ରତ୍ନାକରର ବାପା ପୂଜା ପାଇଁ ପଦ୍ମ ଫୁଲଟେ ଆଣିଲେ ଏବଂ ନନା ପଦ୍ମ ଫୁଲଙ୍କୁ ଠାକୁରଙ୍କ ପାଦ ତଳେ ରଖି ପୂଜା କଲେ। ପୂଜା ଶେଷରେ ନନା ସମସ୍ତଙ୍କୁ ପ୍ରସାଦ ବାଣ୍ଟିଲେ। ପ୍ରସାଦ ଖାଇ ରତ୍ନାକର ଏବଂ ତା ସମସ୍ତ ସାଙ୍ଗ ମିଶି ରତ୍ନାକର ଘରକୁ ଫେରି ଆସିଲେ। ପିଲାମାନେ ଘରକୁ ଫେରିବା ପୂର୍ବରୁ ରତ୍ନାକରର ମା ଭିନ୍ନ ଭିନ୍ନ ପ୍ରକାରର ମିଠା ଓ କ୍ଷୀରି ତିଆରି କରି ରଖିଥିଲେ। ସମସ୍ତେ ଘରେ ପହଞ୍ଚିବା ମାତ୍ରେ ମା ସମସ୍ତଙ୍କୁ ମିଠା ଓ କ୍ଷୀରି ଖାଇବାକୁ ଦେଲେ। ରତ୍ନାକର ମଧ୍ୟ ତାର ସମସ୍ତ ସାଙ୍ଗମାନଙ୍କ ସହ ମିଶି ଅନ୍ନଭୋଗ ଖାଇଲା। ପିଲାମାନେ, ତୁମେ ମଧ୍ୟ ଗରମ ଗରମ କ୍ଷୀରି ଖାଇଥିବ। ହଁ ପିଲାମାନେ, ମା ହାତ ତିଆରି ଗରମ କ୍ଷୀରି ଖାଇବାକୁ କେଡ଼େ ସୁଆଦିଆ ଲାଗେ, ନାଇଁ? ଏପଟେ ଗରମ କ୍ଷୀରିରେ ହାତ ମାରି ହେଉଥିବ ନା ଜଲ୍ଦି କ୍ଷୀରି ଖାଇ ହେଉଥିବ। ଅନ୍ନଭୋଗ ସରିବା ପରେ ରତ୍ନାକର ତା ସାଙ୍ଗମାନଙ୍କୁ କହିଲା, ସାଙ୍ଗମାନେ, ଗଛଲତା କମିଯିବାରୁ ଆମର ବହୁତ କ୍ଷତି ହେଉଛି। ତେଣୁ ମୁଁ ମୋର ପ୍ରତ୍ୟେକ ଜନ୍ମଦିନରେ ଗୋଟିଏ ଗଛ ଲଗାଏ ଏବଂ ତାର ଯତ୍ନ ନିଏ। ଏକଥା ଶୁଣି ସାଙ୍ଗମାନେ ମଧ୍ୟ ବହୁତ ଖୁସି ହେଲେ ଏବଂ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବା ପାଇଁ ପ୍ରତିଜ୍ଞା କଲେ। ପିଲାମାନେ ଜାଣିଛ, ଗଛ ହିଁ ଆମର ପ୍ରକୃତ ବନ୍ଧୁ। ଆମେ ଯଦି ଗଛଟେ ଲଗେଇଥିବା, ସେ ଆମକୁ ତାର ଫୁଲ, ଫଳ, କାଣ୍ଡ, ଖରାଦିନ ଛାଇ ଏବଂ ବର୍ଷା ମଧ୍ୟ ଦେଇଥାଏ। ଆଉ ହଁ ପିଲାମାନେ, ଗଛ ଆମକୁ ଅତି ମୂଲ୍ୟବାନ
ଅମ୍ଳଜାନ ବାୟୁ ମଧ୍ୟ ପ୍ରଦାନ କରିଥାଏ। ତେବେ ପିଲାମାନେ ଗପଟି ଶୁଣିଲ ଆଉ ଜାଣିଲ ରତ୍ନାକର ତା ଜନ୍ମଦିନ କିଭଳି ପାଳନ କରୁଛେ। ତେଣୁ ପିଲାମାନେ ଆଜିଠୁ ଆମେ ମଧ୍ୟ ନିଜ ନିଜର ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗେଇବା ଏବଂ ତାର ସମ୍ପୂର୍ଣ୍ଣ ଯତ୍ନ ନେବା।